ପାରାଦୀପ ନୂଆଗଡ଼ରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଉଦ୍ଘାଟିତ। ପାରାଦୀପ ନୂଆଗଡ଼ରେ ଆଇଟିଆଇ ପାସ୍ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଉଦ୍ଘାଟିତ ହୋଇଯାଇଛି। ଏ ତାଲିମ କ୍ଷେତ୍ର ଜରିଆରେ ବହୁ ଛାତ୍ରଛାତ୍ରୀ ଶିକ୍ଷା ପାଇବା ସହ ଚାକିରି କ୍ଷେତ୍ରରେ ସେମାନେ ନିଜକୁ ସ୍ୱାବଲମ୍ବୀ କରିବା ସହ ସାରା ଓଡ଼ିଶାରେ ସୁନାମ ଅର୍ଜନ କରିପାରିବେ, ଦେଶ ଦୁନିଆର ନାଁ ରଖିବେ। ଏହି ଲକ୍ଷ୍ୟ ନେଇ ସରକାରଙ୍କ ତରଫରୁ ଏଭଳି ଏକ ଶିକ୍ଷା ଅନୁଷ୍ଠାନ ଜଗତସିଂହପୁର ଜିଲ୍ଲା ପାରାଦୀପ ନୂଆଗଡ଼ଠାରେ ଉଦ୍ଘାଟନ କରାଯାଇଛି। ଏହା ସହ କୌଶଳ ରଥ ନାମରେ ଏକ ରଥ ସବୁ ସ୍କୁଲ, କଲେଜ ଓ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ବୁଲି ସଚେତନର ବାର୍ତ୍ତା ଦେବ। ଏହି ଉଦ୍ଘାଟନୀ ଉତ୍ସବରେ ପାରାଦୀପ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶିଳ୍ପ, ଦକ୍ଷତା ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ନୂଆଗଡ଼ ପଞ୍ଚାୟତ ସରପଞ୍ଚ ଦେବେନ୍ଦ୍ର ଏହି ଶିକ୍ଷା ଅନୁଷ୍ଠାନର ପ୍ରିନ୍ସିପାଲ ଓ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ତାଲିମ କ୍ଷେତ୍ରର ବହୁ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପ୍ରଥମେ ପାରାଦୀପ ବିଧାୟକ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପରେ କୌଶଳ ରଥରେ ନଡ଼ିଆ ବାଡ଼େଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମାନଙ୍କୁ କିଭଳି ଭାବରେ ସେମାନେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରିପାରିବେ, ତାକୁ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ କରାଯାଉଥିଲା। ଆଜି ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି, ମୋ ନିର୍ବାଚନ ମଣ୍ଡଳୀରେ ପାରାଦୀପରେ ଯେଉଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଇନଷ୍ଟିଚ୍ୟୁଟ୍ ଅଛି, ସେ ପରିସରରେ ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଯେଉଁ କୌଶଳ ରଥ, ଆଜି କୌଶଳ ରଥ ବୁଲିବ, ସଚେତନ କରିବ, ସଚେତନର ବାର୍ତ୍ତା ନେଇ ଓଡ଼ିଶାରେ ସ୍କିଲ୍ କରିବା ପାଇଁ, ସ୍କିଲ୍ ଇନ୍ ଓଡ଼ିଶା କରିବା ପାଇଁ ଯେଉଁ ବାର୍ତ୍ତା ନେଇ ଯିବ, ତାର ଆଜି ଶୁଭାରମ୍ଭ ଜଗତସିଂହପୁର ଜିଲ୍ଲାର ଆଜି ପାରାଦୀପ ଆଇଟିଆଇ ଇନଷ୍ଟିଚ୍ୟୁସନରୁ ଆରମ୍ଭ ହେଲା। ମୁଁ ଆକୁ ଆମେ ଶୁଭାରମ୍ଭ କଲୁ। ଏଥିରେ ମୋ ସାଙ୍ଗରେ ଥିଲେ ଆମର ପାରାଦୀପର ଏଡିଏମ୍ ଥିଲେ, କଲେଜର ପ୍ରିନ୍ସିପାଲ, କଲେଜର ଅନ୍ୟାନ୍ୟ ଷ୍ଟାଫ ମାନେ, ଛାତ୍ରଛାତ୍ରୀ ମାନେ, ସମସ୍ତଙ୍କ ଉପସ୍ଥିତିରେ କରାଗଲା। ଏବଂ ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଆଗାମୀ 2036 ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେଥିରେ ଦକ୍ଷତା ବିକାଶ ଏକ ପ୍ରମୁଖ ରୋଲ ସେଥିରେ ନିର୍ବାହ କରିବ। ଖାଲି ଦକ୍ଷତା ବିକାଶ ଖାଲି ଛାତ୍ରଛାତ୍ରୀ ମାନଙ୍କ କଥା ନୁହଁ, ଆମେ ତାକୁ ଏବେ ହାୟର ମାନେ ଆଇଟିଆଇ କି ଟେକ୍ନିକାଲ ଏଜୁକେସନ ସହିତ ନୁହଁ, ହାୟର ଏଜୁକେସନ ସହିତ ଯୋଡ଼ିଛୁ। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ବିଭାଗରେ, ସେ ମିଶନ ଶକ୍ତି ବିଭାଗ ହଉ, ପଞ୍ଚାୟତରାଜ ବିଭାଗ ହଉ, ସେଥିରେ ମଧ୍ୟ ଦକ୍ଷତା ବିକାଶର ମଧ୍ୟ ଟ୍ରେନିଂ ଦିଆଯାଉଛି। ସରକାରଙ୍କର ଯୋଉ ଆଭିମୁଖ୍ୟ ଅଛି, ଆମେ ଯଦି ସମସ୍ତଙ୍କୁ ଠିକ ଭାବରେ ତାଲିମ ଦେଇପାରିବା, ସେମାନଙ୍କର ଦକ୍ଷତାକୁ ବୃଦ୍ଧି କରିପାରିବା, ସେମାନେ ନିଜେ ପ୍ରସ୍ତୁତ ହେଇପାରିବେ। ନିଯୁକ୍ତି କ୍ଷେତ୍ରରେ ହଉ କି ନିଜେ ଆତ୍ମନିଯୁକ୍ତି କ୍ଷେତ୍ରରେ ହଉ, ନିଜକୁ ପ୍ରସ୍ତୁତ କରିପାରିବେ। ତ ସେଥିପାଇଁ ଇଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଜି ଜଗତସିଂହପୁର ଜିଲ୍ଲାର ଶୁଭାରମ୍ଭ କରାଗଲା। କୌଶଳ ରଥ ପ୍ରତି ସ୍ଥାନକୁ ବୁଲିବ। କୌଶଳ ରଥ ବୁଲିବ, ପ୍ରତି ସ୍ଥାନକୁ ଯିବ, ସ୍କୁଲ, କଲେଜ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ସମସ୍ତଙ୍କୁ ଛୁଇଁବ, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦବ ସଚେତନତା କରିବା ପାଇଁ, ଯାହା ତାଙ୍କର ଯେତିକି ଦିନ ଲାଗିବ ଜଗତସିଂହପୁର ଜିଲ୍ଲାରେ ସବୁ ସ୍ଥାନକୁ ଟଚ୍ କରିବା ପାଇଁ, ନିଶ୍ଚିତ ଭାବରେ ସେ ସବୁ ସ୍ଥାନରେ ଟଚ୍ କରି କୌଶଳ ରଥ ସଚେତନ ବାର୍ତ୍ତା ବାଣ୍ଟିବ। ମୋ ନାଁ ରିଙ୍କନ ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ପାରାଦୀପରେ ପଢୁଛି ଆଣ୍ଡ ମୋ ଟ୍ରେଡ୍ ଅଛି ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିକାଲ ପ୍ଲାଣ୍ଟ। ଆଜି ଆମ ଗଭର୍ଣ୍ଣମେଣ୍ଟ ଆଇଟିଆଇ ପାରାଦୀପରେ କୌଶଳ ରଥ ଗଡ଼ିଲା। ସେଥିପାଇଁ ବିଧାୟକ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ସାର୍ ଆସିଛନ୍ତି ଏବଂ ଆମର ଯେହେତୁ ସିନିୟର ଷ୍ଟୁଡେଣ୍ଟ, ଆମେ ଏଇ ବର୍ଷ ପାସ୍ ଆଉଟ୍ ହେଲୁ ଏବଂ ଏକ୍ଜାମ ଦେଇଛୁ। ସେପ୍ଟେମ୍ବର 17 ତାରିଖରେ ଆମର ରେଜଲ୍ଟ ବାହାରିବ। ତ ଆମ ସିନିୟର ମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ଆମକୁ କେମିତି ପ୍ଲେସମେଣ୍ଟ ଦିଆଯାଉ। ଯେହେତୁ ଆମେ ଲୋକାଲ ପିଲା, ତ ସାର୍ଙ୍କୁ ଆମେ ଅନୁରୋଧ କରିଛୁ କି ଆମକୁ ଏଇ ଆଖପାଖ ଇଣ୍ଡଷ୍ଟ୍ରି ଯଦି ପ୍ଲେସମେଣ୍ଟ କିଛି ଦିଆଯାଏ, ତାହେଲେ ଆମେ ଉପକୃତ ହୁଅନ୍ତୁ। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମର ପ୍ରିନ୍ସିପାଲ ଶ୍ରୀଯୁକ୍ତ ରବି ନାରାୟଣ ସାହୁ ସାର୍ଙ୍କୁ ବି କହିଛନ୍ତି ଲେଟର ଲେଖି ଦେବା ପାଇଁ ଏବଂ ଆମ ସମସ୍ତଙ୍କର ସିନିୟର ମାନଙ୍କର ଏଇଠି ଆଖପାଖ ଇଣ୍ଡଷ୍ଟ୍ରିରେ ପ୍ଲେସମେଣ୍ଟ କରିଦେବା ପାଇଁ ସାର୍ ପ୍ରତିଶ୍ରୁତି ଦେଇଛନ୍ତି। କଣ କଣ ସମସ୍ୟା ଅଛି କଲେଜ ଭିତରେ ଅନୁଭବ କରୁଛ? ସମସ୍ୟା ତ ନାହିଁ। ଆମର ଗୋଟେ କମ୍ଫର୍ଟେବଲ ଗୋଟେ ହଲ୍ ଦରକାର ଆମର। ଆଉ ଏଇ ସିନିୟର ମାନଙ୍କ ତ ପ୍ଲେସମେଣ୍ଟ ପାଇଁ ଆମେ ସ୍ପେଶାଲି ସାର୍ଙ୍କୁ ରିକ୍ୱେଷ୍ଟ କରିଛୁ। Bureau report, Dhanush express.